ଆନନ୍ଦ ଆଜ୍ଞା, ମାନେ ଏତେ ମାନେ ଏତେ କଷ୍ଟ କରିକିରି ମାନେ ଆସୁ, ତାଙ୍କୁ ଦେଖିଲେ ସବୁ କଷ୍ଟ ନିବାରଣ ହେଇଯାଏ, ସେମିତି ଲାଗେ ସବୁ ସେ କଷ୍ଟ ହରଣ କରିଦିଅନ୍ତି, ସେତେ ଇଏ ଲାଗେ ପୁରା। ଏତେ ଦୂରରୁ ଆସୁ ତାଙ୍କୁ କିଛି ମାନେ ମାନେ ଶରୀର କଷ୍ଟ କ'ଣ ଜଣାପଡ଼େନି, ତାଙ୍କୁ ଦେଖିଦେଲା ମାତ୍ରେ ଏତିକି ଅନୁଭୂତି ପୁରା। ଘର କଥା କାହାରି କଥା ମନେ ପଡ଼େନି, ସେଇଟା ଗୋଟେ ବଡ଼ ଲାଗେ ତାଙ୍କୁ ଦେଖିଲା ପରେ ଠାକୁରଙ୍କୁ। କିଛି ଅନୁଭୂତି ଅଛି ଯେଉଁ ଅନୁଭୂତି ଏଇଟା ଅନୁଭୂତି ଆମେ ମାନେ ମାନେ ମୋ ପୁଅର ମୋ ଝିଅର ଅନ୍ନପ୍ରାସନ ଏଇଠି କରିଥିଲୁ, ଏଇଟା ମାନେ ଠାକୁରଙ୍କ ମାନେ ବହୁତ ବଡ଼ ଆଶୀର୍ବାଦ ଆମ ପ୍ରତି ଯେ ଆମେ ସବୁ ଜିନିଷ ଏଠି କରିପାରିଥିଲୁ ବୋଲେ ଏଇଟା ବଡ଼ ଅନୁଭୂତି। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି କେମିତି କ'ଣ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଯେ ଉତ୍ସୁକତା ତ ନିଶ୍ଚିନ୍ତ ଥିବ। ହଁ, ଉତ୍ସୁକତା ଅଛି, କାଳିଆ ବିନା ତ ଏଇଟା ନାହିଁ, ଆଉ ସମସ୍ତେ ଖୁସିରେ ଆସିକି ଦର୍ଶନ କରିକି ଯାଉଛନ୍ତି, ତା ବିନା ତ ଆଉ କେଉଁଟା ନାହିଁ, ଆଉ ସେଥିପାଇଁ ଭଲ ଲାଗେ ଆସିକି ବଡ଼ ଦାଣ୍ଡରେ ପୁରୀରେ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନରୁ ଦିନ ଆରମ୍ଭ କଲେ ଶୁଭ ଯାଏ ସେଦିନ। ହଁ, ସେଇଆ ସତ କଥା, ଆଜି ଆମର ଆନିଭର୍ସରୀ, ସେଥିପାଇଁ ଦର୍ଶନ ପାଇଁ ଆସିଛୁ କାଳିଆ ପାଖକୁ ଦର୍ଶନ କରିବା ପାଇଁ। ହଉ ହଉ, ଜୟ ଜଗନ୍ନାଥ। ଟିକେ ଜାଣିବାକୁ ଚାହିଁବେ ଆଜି ପ୍ରଥମାଷ୍ଟମୀର ବି ଦିନ ପାଳନ ହେଉଛି ନା ନାହିଁ? ପ୍ରଥମାଷ୍ଟମୀର ପାଳନ ହୁଏ, ଲେକିନ୍ ଆମ ଘରେ ତ କେଉଁଟା ଯାଏନି, ସେଥିପାଇଁ ଜାଣିନି ମୁଁ। ଆଉ ଲକ୍ଷ୍ମୀଙ୍କର ଭଉଣୀ କହିକି ତାଙ୍କର ସେଇଟା ପାଳନ ହୁଏ କହନ୍ତି, ଆଉ ଆସିଛି ତ ଦେଖିବି ନିଶ୍ଚେ କ'ଣ ହେଉଛି କ'ଣ ନାହିଁ କହିକି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।